ସୃଷ୍ଟି ଅଲୌକିକ ଅବିଶ୍ୱସନୀୟ ଜ୍ଞାନକୌଶଳ, ଚିନ୍ତନ ବହିର୍ଭୂତ ସଂରଚନା, ଅସମ୍ଭବ୍ୟ ପ୍ରତିକ୍ରିୟାର ଗନ୍ତାଘର, ସମୟର ଆଦ୍ୟକାଳରୁ ସମୟ ସ୍ରୋତରେ ଭାସି ଯାଉଥିବା ଏକ ବିଶାଳ ଅମାପ ସଂସାର। କିଛି ଦୃଶ୍ୟମାନ ତ କିଛି ଅଦୃଶ୍ୟ, କିଛି ଚିନ୍ତନୀୟ ଓ କିଛି ବିସ୍ମୟ। ସୃଷ୍ଟି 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 ହେଲା କେମିତି? କ'ଣ ଏହାର ରହସ୍ୟ? ଏହାର ପ୍ରମାଣ ଅଛି ତ? କ'ଣ କୁହେ ବିଜ୍ଞାନ ଓ କ'ଣ କୁହେ ପୁରାଣ? ବିଗତ କିଛି ବର୍ଷ ମଧ୍ୟରେ ବିଜ୍ଞାନ ବହୁତ ଅଗ୍ରଗତି କରିପାରିଛି, କିନ୍ତୁ ବିଜ୍ଞାନର ଅଗ୍ରଗତିରୁ ପ୍ରମାଣ ହେଉଥିବା ସିଦ୍ଧାନ୍ତ ସବୁ ହଜାର ହଜାର ବର୍ଷ ପୂର୍ବର ବେଦ ଓ ପୁରାଣରେ ଆଗରୁ ହିଁ ବର୍ଣ୍ଣିତ ହୋଇସାରିଛି। କିଛି ବର୍ଷ ପୂର୍ବେ ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିନ୍ସ ଦୁନିଆକୁ ଜଣାଇଲେ ଯେ ଏ ବିଶ୍ୱରେ ଯିଏ ବି ସୃଷ୍ଟି ହୋଇଛି, ଆପେ ଆପେ ସୃଷ୍ଟି ହୋଇଛି। ସମୟର ଗତି ଅନୁସାରେ ପରିବର୍ତ୍ତନ ଓ ବିବର୍ତ୍ତନ ମାଧ୍ୟମରେ ଉନ୍ନତରୁ ଉନ୍ନତତର ହେବାରେ ଲାଗିଛି। ସେ ଆହୁରି ମତ ଦେଲେ ଯେ ଭଗବାନ ବୋଲି କିଛି ନାହିଁ, ସୃଷ୍ଟି କେହି ତିଆରି କରିନାହାନ୍ତି। ସତରେ କ'ଣ ଭଗବାନ ନାହାନ୍ତି? ଏ ସୃଷ୍ଟି କ'ଣ ଆପେ ଆପେ ସୃଷ୍ଟି? ଏତେ ବଡ଼ ସୁବ୍ୟବସ୍ଥିତ ଓ ସନ୍ତୁଳିତ ଦୁନିଆ କ'ଣ ଆପେ ଆପେ ସୃଷ୍ଟି? ସମୟ ଅନୁସାରେ ଋତୁ ପରିବର୍ତ୍ତନ, ଋତୁ ଅନୁସାରେ ପାଗ ପରିବର୍ତ୍ତନ, ପାଗ ଅନୁସାରେ ଜଳବାୟୁ ପରିବର୍ତ୍ତନ କ'ଣ ସ୍ୱତଃ ସଂଗଠିତ ପ୍ରକ୍ରିୟା? 10 ମାସ ଗର୍ଭରେ ରହିଲା ପରେ ଯାଇ ଶିଶୁଟି ଦୁନିଆକୁ ଆସେ। ବିଜ୍ଞାନ କୁହେ ମଣିଷ ଜ୍ଞାନକୌଶଳ ପ୍ରୟୋଗ କରି ଉନ୍ନତରୁ ଉନ୍ନତ ଯନ୍ତ୍ରପାତି ତିଆରି କରିଛି, ଯାହାକି ସଠିକ୍ ଭାବରେ କାର୍ଯ୍ୟ କରୁଛି। ତାହେଲେ ଏ ସୁବ୍ୟବସ୍ଥିତ ଓ ସୁସଂଗଠିତ ଦୁନିଆ ଆପେ ଆପେ ସୃଷ୍ଟି ହୋଇଛି କିପରି? ଏସବୁର ଉତ୍ତର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସ୍ମୃତି ରଞ୍ଜନ ଏବଂ ଆପଣ ଦେଖୁଛନ୍ତି all in one zone, knowledge zone. ଆସନ୍ତୁ ଜାଣିବା ପ୍ରଥମେ ବିଜ୍ଞାନ କ'ଣ କୁହେ। 1920 ମସିହା ପାଖାପାଖି ଏଡୱିନ୍ ହବଲ୍ ନାମକ ଜଣେ ଆମେରିକୀୟ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷାରୁ ଜାଣିଲେ ଯେ ମହାଶୂନ୍ୟ ବା ବିଶ୍ୱ ଧୀରେ ଧୀରେ ବିସ୍ତାର ହେଉଛି। ଏଥିରେ ଥିବା ଛାୟାପଥ ଗୁଡ଼ିକ ପରସ୍ପରଠାରୁ ଦୂରକୁ ଦୂରକୁ ଯାଉଛନ୍ତି। ଏହି ଥିଓରିକୁ ଭିତ୍ତି କରି ଜର୍ଜ ଲାମାଇଟର ମତ ଦେଲେ ଯେ ଯଦି ସେହି ଅନୁସାରେ ଆମେ ସମୟର ବିପରୀତ ଦିଗରେ ଯିବା, ତେବେ ଜଣାପଡ଼ିବ ଯେ ବିଶ୍ୱର ସୃଷ୍ଟି ଏକ ବିନ୍ଦୁରୁ ହୋଇଛି। ଏହାକୁ ସେ ପଏଣ୍ଟ ଅଫ୍ ସିଙ୍ଗୁଲାରିଟି ବୋଲି ନାମ ଦେଲେ, ଯେଉଁ ପଏଣ୍ଟଟି ଅତି ଉତ୍ତପ୍ତ ଓ ଘନତ୍ୱ ବିଶିଷ୍ଟ ଥିଲା, ସମସ୍ତ ଜାଗତିକ ଶକ୍ତିର ଉତ୍ପତ୍ତି ସ୍ଥଳ ଥିଲା, ଯେଉଁଠିକି ଫିଜିକ୍ସର କୌଣସି ନିୟମ କାମ କରୁନଥିଲା। କୌଣସି କାରଣରୁ ସେହି ପଏଣ୍ଟ ଅଫ୍ ସିଙ୍ଗୁଲାରିଟିରେ ବିସ୍ଫୋଟ ଘଟିଲା ଓ ଏହା ଧୀରେ ଧୀରେ ବିସ୍ତାର ହେବାକୁ ଲାଗିଲା। ସମୟକ୍ରମେ ପରମାଣୁ ଓ ଅଣୁର ସୃଷ୍ଟି ହେଲା। ଏହାପରେ ତାରକା, ଗ୍ରହ, ନକ୍ଷତ୍ରମାନ ସୃଷ୍ଟି ହେଲା। ବୈଜ୍ଞାନିକମାନଙ୍କ ଗଣନା ଅନୁଯାୟୀ ପ୍ରାୟ 15 କୋଟି ବର୍ଷ ପୂର୍ବେ ଏହି ବିସ୍ଫୋଟ ଘଟିଥିଲା। ଏହା ପୂର୍ବରୁ କିଛି ବି ନଥିଲା। ସମୟର ସୃଷ୍ଟି ମଧ୍ୟ ଏହିଠାରୁ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ଏହାକୁ ବିଗ୍ ବ୍ୟାଙ୍ଗ ଥିଓରି ରୂପେ ନାମକରଣ କରାଗଲା। ଏହି ଥିଓରି ବ୍ୟତୀତ ବିଭିନ୍ନ ବୈଜ୍ଞାନିକମାନେ ବିଶ୍ୱର ସୃଷ୍ଟିକୁ ନେଇ ଭିନ୍ନ ଭିନ୍ନ ଥିଓରିମାନ ପ୍ରକାଶ କରିଛନ୍ତି, କିନ୍ତୁ ବିଗ୍ ବ୍ୟାଙ୍ଗ ଥିଓରି ସର୍ବୋତ୍କୃଷ୍ଟ ଥିଓରି ଭାବେ ପ୍ରମାଣିତ ହୋଇଛି। ଆଶ୍ଚର୍ଯ୍ୟର କଥା, ଏହି କାହାଣୀଟି ହଜାର ହଜାର ବର୍ଷ ପୂର୍ବେ ଆମର ବେଦମାନଙ୍କରେ ବର୍ଣ୍ଣିତ ହୋଇଅଛି। ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବେଦକୁ ଦେଖିବା, ତେବେ ଏହାର ଉତ୍ତର ପାଇପାରିବା। ବେଦ ଅନୁସାରେ ସୃଷ୍ଟି ଓ ବିନାଶ ଏକ ଚକ୍ରାକାର ପ୍ରକ୍ରିୟା। ଭଗବାନ ସୃଷ୍ଟି କରନ୍ତି ଓ ପୁଣି ବିନାଶ କରନ୍ତି ଓ ପୁନର୍ବାର ସୃଷ୍ଟି କରନ୍ତି। କୁହାଯାଏ ଯେ ଭଗବାନ ବିଷ୍ଣୁ ଯେତେବେଳେ ଗଭୀର ନିଦ୍ରାରେ ଥିଲେ, ସେତେବେଳେ ତାଙ୍କ ମନରେ ମାୟା ଓ ଚେତନାକୁ ଜାଗ୍ରତ କରିବାକୁ ଇଚ୍ଛା ପ୍ରକଟ ହେଲା। ଏହାପରେ ଭଗବାନ ବିଷ୍ଣୁଙ୍କର ନାଭିରୁ ଏକ କମଳର ଉତ୍ପତ୍ତି ହେଲା ଓ ସେହି କମଳରୁ ବ୍ରହ୍ମା ଉତ୍ପତ୍ତି ହେଲେ ଏବଂ ବ୍ରହ୍ମା ହିଁ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କଲେ। ଆହୁରି ମଧ୍ୟ ବେଦରେ କୁହାଯାଇଛି କି ବ୍ରହ୍ମା ଅମର ନୁହନ୍ତି। ବ୍ରହ୍ମାଙ୍କର ମୃତ୍ୟୁରେ ଏହି ସୃଷ୍ଟିର ମଧ୍ୟ ବିନାଶ ହୋଇଯିବ। ପୁନର୍ବାର ବ୍ରହ୍ମା ସୃଷ୍ଟି ହେବେ ଓ ପୁନର୍ବାର ବିଶ୍ୱ ସୃଷ୍ଟି ହେବ। ବେଦରେ ବର୍ଣ୍ଣିତ ଅଛି କି ବ୍ରହ୍ମାଙ୍କର ଆୟୁଷ 100 ଦିବ୍ୟ ବର୍ଷର ହୋଇଥାଏ। ବ୍ରହ୍ମାଙ୍କର ଏକ ବର୍ଷ 365 ଦିନର ହୋଇଥାଏ। ଗୋଟିଏ ଦିନରେ ଦୁଇଟି କଳ୍ପ ଥାଏ, ଗୋଟିଏ ଦିନ ଓ ଗୋଟିଏ ରାତି। ଏହି ଦୁଇଟି କଳ୍ପରେ 14ଟି ମନୁ ଅବତାର ଥାଏ। ବ୍ରହ୍ମାଙ୍କର ଗୋଟିଏ ମନୁ ଅବତାର 71 ମହାଯୁଗ ଏବଂ ଗୋଟିଏ ମହାଯୁଗ 4 ଯୁଗ। ଏହା ତ ସମସ୍ତେ ଜାଣନ୍ତି, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ। ବ୍ରହ୍ମାଙ୍କର ଗୋଟିଏ ଦିନ ପାଖାପାଖି 4.32 ବିଲିୟନ ଇୟର୍ସ ବା 432 କୋଟି ବର୍ଷର ହୋଇଥାଏ। ବର୍ତ୍ତମାନ ସମୟକୁ ହିସାବ କଲେ ଆମେ ବ୍ରହ୍ମାଙ୍କର 51 ବର୍ଷର ପ୍ରଥମ ଦିନରେ ପଦାର୍ପଣ କରିଛେ। ବନ୍ଧୁଗଣ, ଥରେ ବିଷ୍ଣୁଙ୍କର ନାଭିକୁ ପଏଣ୍ଟ ଅଫ୍ ସିଙ୍ଗୁଲାରିଟି ରୂପେ ତୁଳନା କରନ୍ତୁ। ନାଭିରୁ କମଳ ସୃଷ୍ଟିକୁ ବିସ୍ଫୋଟ ବୋଲି ଭାବନ୍ତୁ ଓ ସମଗ୍ର ବିଶ୍ୱକୁ ବ୍ରହ୍ମା ବୋଲି ଭାବନ୍ତୁ। ତେବେ ଦେଖିପାରିବେ ଆମର ଆଜିର ବିଜ୍ଞାନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବେଦ ସହ ସମ୍ପର୍କିତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖା ହେବ ପୁଣି ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। ଜୟ ଜଗନ୍ନାଥ।